ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମୁଁ ସୌମ୍ୟା ସ୍ୱୟଂପ୍ରଭା, ଏଇ ନୟାଗଡ଼ ମାଟିର ସନ୍ତାନ। ତଥାସ୍ତୁ ଆନୁକୂଲ୍ୟରେ ଆୟୋଜିତ ଚିତ୍ର କବିତା ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଅଛି। କଳା, ସାହିତ୍ୟ, ସଂସ୍କୃତିକୁ ଭଲ ପାଉଥିବା ମଣିଷକୁ ଉଚ୍ଚକୁ ନେବା ପାଇଁ ତଥାସ୍ତୁର ଏହି ସୁନ୍ଦର ପ୍ରୟାସ ବେଶ୍ ସ୍ୱାଗତ ଯୋଗ୍ୟ। ଶରତ ଆଚାର୍ଯ୍ୟ ସାର୍ ତଥା ତଥାସ୍ତୁ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଅନ୍ତର ସହକାରୁ ପ୍ରଣାମ ତଥା ଶୁଭେଚ୍ଛା ଜଣାଇ ନିଜର କବିତା ଆବୃତ୍ତି କରିବାକୁ ଯାଉଅଛି। ମୋ କବିତାର ଶୀର୍ଷକ ମୃତ୍ୟୁ ନିଶ୍ଚିତ। କବିତାର ଶୀର୍ଷକ ମୃତ୍ୟୁ ନିଶ୍ଚିତ। ଆଜି ଜଳୁଛି ଏ ସହର ବିନା ନିଆଁର ସ୍ପର୍ଶ ପାଇଁ। ଜଳୁଛି ଏ 20 ତଳର କାଠି ନେତାଙ୍କ ସାହାରା ଆଶ୍ରୟ ପାଇଁ। ଆଜି ଜଳୁଛି ଏ ସହର ବିନା ନିଆଁର ସ୍ପର୍ଶ ପାଇଁ। ଜଳୁଛି ଏ 20 ତଳର କାଠି ନେତାଙ୍କ ସାହାରା ଆଶ୍ରୟ ପାଇଁ। ସବୁ ଧୂଳିସାତ ହୋଇସାରିଛି ପରମାଣୁ ବୋମା ବିସ୍ଫୋରଣରେ। ସେ ଭୂଇଁ ଟାଙ୍ଗରା ହୋଇ ରହିଯାଇଛି ବିକଳାଙ୍ଗଙ୍କ ଜନ୍ମତିଥି। ସେ ଭୂଇଁ ଟାଙ୍ଗରା ହୋଇ ରହିଯାଇଛି ବିକଳାଙ୍ଗଙ୍କ ଜନ୍ମତିଥି। ଆଜି ଏକ ପରିବର୍ତ୍ତନ ବିଜ୍ଞାନର ନୂତନ ଅସ୍ତ୍ର ସୃଷ୍ଟି ପାଇଁ ଅପେକ୍ଷା। କିନ୍ତୁ ମାଟିର ମଣିଷ ଆଜି ମଧ୍ୟ ଲାଞ୍ଛିତ, ପୀଡ଼ିତ। କିନ୍ତୁ ମାଟିର ମଣିଷ ଆଜି ମଧ୍ୟ ଲାଞ୍ଛିତ, ପୀଡ଼ିତ। ତା ଆଖିରେ ଅଶ୍ରୁର ବୃଷ୍ଟିପାତ। ଆଜି ତୁମେ ତୁଚ୍ଛ, ମୁଁ ବି ତୁଚ୍ଛ। ଆଜି ତୁମେ ତୁଚ୍ଛ, ମୁଁ ବି ତୁଚ୍ଛ। କଳା ଦୁନିଆର ଗହଳି ଭିତରେ କେବେ ତୁମେ ହଜିଯିବ, କେବେ ମୁଁ ହଜିଯିବି। କେବେ ତୁମେ ହଜିଯିବ, କେବେ ମୁଁ ହଜିଯିବି। ହଜିଯିବ ପ୍ରକୃତିର ମୂଳ ତତ୍ତ୍ୱ। ହଜିଯିବ ବାସ୍ତବିକତାର ଅସ୍ତିତ୍ୱ। ହଜିଯିବ ପ୍ରକୃତିର ମୂଳ ତତ୍ତ୍ୱ। ହଜିଯିବ ବାସ୍ତବିକତାର ଅସ୍ତିତ୍ୱ। ରହିଯିବ ଖାଲି ଯାହା କଳ୍ପନାରେ ବହି ଯାଉଥିବା ସ୍ରୋତ। ଏଠି ସବୁ ମିଛ, ସବୁ ମାୟା, ସବୁ ଦୂଷିତ। ଏଠି ସବୁ ମିଛ, ସବୁ ମାୟା, ସବୁ ଦୂଷିତ। କଳୁଷିତ ଦୁନିଆର ବିଷଜ୍ୱାଳାରେ ଶରୀର ସିନା ବିଷ ପିଇ ବଞ୍ଚିଯିବ, କିନ୍ତୁ ନିଷ୍ପାପ ସଚ୍ଚୋଟ ହୃଦୟର ମୃତ୍ୟୁ ନିଶ୍ଚିତ। କିନ୍ତୁ ନିଷ୍ପାପ ସଚ୍ଚୋଟ ହୃଦୟର ମୃତ୍ୟୁ ନିଶ୍ଚିତ। ଧନ୍ୟବାଦ।